କିଛି ଭାବିଲେ ଦିନେ ହେଲେ ତ ତାଙ୍କ ପାଇଁ ଆଖି ଲୁହ ପଡେଇଲା। ତମ ଆଖିର ଲୁହ ଭୁଲି ଯାଇଥିଲ, ଆଖିର ଠିକଣା। ହେଲେ ମୋର ଗୋଟିଏ କଥା ମନେ ରଖିବ ବାବୁ ମାନେ, ଏ ଦୁନିଆରେ ସବୁ ମିଳିବ, ସମୃଦ୍ଧି, ସମ୍ପତ୍ତି, ସଂସାର, ସହଧର୍ମିଣୀ, ସନ୍ତାନ ସବୁ ମିଳିବ। ହେଲେ ବାପା ଚାଲିଗଲେ, ବାପା କେବେ ଆଉ ମିଳିବନି। ତମେ ମାନେ ଅନାଥ ହେଇଯିବ ବାବୁ ମାନେ, ତମେ ମାନେ ଅନାଥ। शुभरात्रि।